ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି, କାରଣ ମୋ ଝିଅକୁ ପଠାଇ ଦେବାର ଥିଲା ଜିନିଷ। ସେଇଟା ପାଇଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି, କାରଣ ଯିବାର ଥିଲା ମୋର ବରମୁଣ୍ଡା ବସଷ୍ଟାଣ୍ଡ। ଯେହେତୁ ସେମାନେ ବାଙ୍ଗଲୋର ରହୁଛନ୍ତି, ବାଙ୍ଗଲୋରକୁ ପଠାଇବାର ଥିଲା, କାରଣ ତାଙ୍କର ମାମୁଁ ଶ୍ୱଶୁର ଆସିଥିଲେ ଓଡ଼ିଶା, ଓଡ଼ିଶାରୁ ଯାଉଥିଲେ। ସେଇଟା ପାଇଁ ମୁଁ ବାଙ୍ଗଲୋର ପଠାଇବା ପାଇଁ ସପିଂ ତ କରିଦେଇଛି। ସପିଂ ତ ଭିଡ଼ିଓ କରିପାରୁନି। ସେଇଟା ପାଇଁ ଦେଖନ୍ତୁ, ମୁଁ ପୁରା ଇଏ କରିଦେଇଛି, ପୁରା ପ୍ୟାକିଂ କରାଯାଇଛି, ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ବାଇଗଣ, ଯାହା ଯାହା ପଠାଇ ଦେଇଥିଲୁ ଓଡ଼ିଶାରୁ, ମିଠା, ପାମ୍ପଡ଼, ବିନ୍ସ, ବାଇଗଣ ସବୁ ପଠାଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ବାଇଗଣ, ବାଇଗଣକୁ ପତ୍ର, ବହୁତ କିଛି ପଠାଯାଇଥିଲା। ବିନ୍ସ ବି ପଠାଯାଇଥିଲା। ପାମ୍ପଡ଼ 10 ପ୍ୟାକେଟ୍ ପଠାଯାଇଥିଲା। ରସଗୋଲା, ଯେହେତୁ ରସଗୋଲା ବହୁତ ଫେଭରାଇଟ୍, ରସଗୋଲା, ଛେନାପୋଡ଼ ପାହାଡ଼ରୁ ବି ଯାଇଥିଲା। ସବୁ ମାନେ ଭିତରେ ପୁରା ଯାଇଛି। ଦେଖନ୍ତୁ, ସବୁ ଏମିତି ଛୁଇଁ ଫୁଇଁ ସବୁ ପଠାଯାଇଥିଲା। ଆଉ କାରଣ ସାର୍ ଦେଖନ୍ତୁ ରେଡ଼ି କରିଛନ୍ତି, ଯେହେତୁ ସାର୍ ହିଁ ସବୁ ସାଇଜ୍ରେ ପ୍ୟାକିଂ କରିବେ, ସେଇଟା ପାଇଁ ହିଁ ରେଡ଼ି କରିଛନ୍ତି। ମୋତେ ତ ଜଣା ନାହିଁ। ବର୍ତ୍ତମାନ ସବୁ ପ୍ୟାକିଂ ହେଇସାରିଲା ପରେ ଚେନ୍ଟା ଦିଆଯିବ। ଦେଖନ୍ତୁ, ଚେନ୍ ଦାୟିତ୍ୱରେ ସହ ଦିଆଯିବ। ତାପରେ ତାଙ୍କେ ଗୁଗୁ ବୋଲି ଲେଖି ଦେଉଛନ୍ତି ଖୁସିରେ, କାହିଁକିନା ମୋ ଝିଆରୀ ନାଁ ହେଉଛି ଗୁଗୁ। ଦେଖନ୍ତୁ, ବର୍ତ୍ତମାନ ବ୍ୟାଗ୍ ପ୍ୟାକିଂ ହେଇଗଲା। ବ୍ୟାଗ୍ଟା ପ୍ୟାକିଂ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଜିନିଷପତ୍ର ଆଣିକି ଗାଡ଼ିରେ ବସିଗଲିଣି। ଯେହେତୁ ଗାଡ଼ି ଥିଲା 4:30ରେ, ଆମେ ରୁମ୍ରୁ ବାହାରିଲୁ 3:45। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚିଗଲେ ସବୁ। ଯେହେତୁ ତୁଳସୀ ବସ୍ରେ ଟିକେଟ୍ ହେଇଥିଲା, ପହଞ୍ଚିଗଲେ। ଦେଖନ୍ତୁ, ସାର୍ କ'ଣ କହୁଛନ୍ତି। ଏଇଠି ସବୁ ଆସିଥିଲେ। ଯେହେତୁ ସାର୍ ଫାର୍ଷ୍ଟ ଟାଇମ୍ ମିଶିଥିଲେ, ସେଇଟା ପାଇଁ ସେ ଆସିଥିଲେ। ସେ ତୁଳସୀରେ ଯିବେ। ଦେଖନ୍ତୁ, ଦେଖନ୍ତୁ ଗୁଗୁର କେତେ ଖେଳ। ଏଇଟା ତା ମମି ପଠେଇଥିଲା ମୋତେ ଭିଡ଼ିଓ କରିକି, କେତେ ସୁନ୍ଦର ଖେଳୁଛି ସେ। ଦେଖନ୍ତୁ, ଆସିଲା ବେଳେ କେତେ ଛୋଟ ହେଇଥିଲା, ବର୍ତ୍ତମାନ ଟିକେ ବଡ଼ ହେଇଯାଇଛି। ବହୁତ ଦୁଷ୍ଟ ବି ହେଉଛି ସେ। ମାନେ ଖାଲି ଜାଗା ଦେଖି, ମାନେ ଘର ଭିତରେ ରହି ରହି ଇରିଟେଟ୍ ହେଇକି ଖାଲି ଜାଗାରେ କେମିତି ଦୌଡ଼ୁଛି ପୁରା ଖୁସିରେ। ଦେଖନ୍ତୁ, ସେ ଯେଉଁ ଆସିଥିଲା, ସେ କେମିତି ଅଙ୍କଲ ପାଖକୁ, ତାଙ୍କ ଅଙ୍କଲ ପାଖକୁ ପଳାଉଛନ୍ତି, ଖୁସିରେ ଦୌଡ଼ି ଦୌଡ଼ି ପଳାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।